କରୋନା ଭାଇରସ୍ ଦ୍ୱାରା ଚୀନରେ ଆଜି ସୁଦ୍ଧା ପ୍ରାୟ 2500 ଲୋକ ମୃତ୍ୟୁବରଣ କଲେଣି। ଏହି ରୋଗ କେବଳ ଚୀନରେ ନୁହେଁ, ସାରା ବିଶ୍ୱରେ ଏକ ମହାମାରୀ ରୋଗ ରୂପେ ଆବିର୍ଭାବ ହୋଇଛି। ଆଜି ସୁଦ୍ଧା ସାରା ବିଶ୍ୱରେ 11000 ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେଣି। ଏହି ଭାଇରସ୍ଟିର ଜନ୍ମଦାତା ଚୀନ ଦେଶ। ପ୍ରଥମେ ଏହା ଚୀନରେ ଦେଖାଯାଉଥିଲା। ଏହି ରୋଗର କୌଣସି ବି ମେଡିସିନ୍ ଏଯାଏଁ ବାହାରି ପାରିନାହିଁ। ଏଣୁକରି ଏହି ରୋଗର ସଚେତନତା ପାଇଁ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁ ଯୋଜନା ବାହାର କରି ପ୍ରତି ରାଜ୍ୟର ଲୋକ କିପରି ସଚେତନ ହେବେ ସେଥିପ୍ରତି ଦୃଷ୍ଟିଗୋଚର କରୁଛନ୍ତି। ସେଥିମଧ୍ୟରୁ ଓଡ଼ିଶାରେ ଫାଷ୍ଟ କଟକରେ ଏକେଏସ୍ ପକ୍ଷରୁ ଲୋକମାନଙ୍କୁ କରୋନା ଭାଇରସରୁ କିପରି ରକ୍ଷା ପାଇବେ ଏକ ସଚେତନତାର ବାର୍ତ୍ତା କଟକ ରେଲୱେ ଷ୍ଟେସନ ପାଖରେ ଦେଇଛନ୍ତି। କରୋନା କ'ଣ, ଏହା କିପରି ହୁଏ? କରୋନା ଏକ ଭୂତାଣୁଜନିତ ରୋଗ। ଏହା ବାୟୁମଣ୍ଡଳ ଶ୍ୱାସରେ ଆସିଥାଏ। ଏହା ମେଟାଲ କିମ୍ବା କୌଣସି ବସ୍ତୁ ଉପରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଏହାକୁ ଛୁଇଁଲେ ଏହା ଜୀବଦେହକୁ ଚାଲିଯାଏ। ଏହି ରୋଗର ଲକ୍ଷଣ କ'ଣ? ଏ ରୋଗଟି କୌଣସି ମନୁଷ୍ୟ ଦେହରେ ଯଦି ଆସେ, ପ୍ରଥମେ ତାକୁ ଥଣ୍ଡା ହେବା ସହ ଜ୍ୱର ମଧ୍ୟ ହୋଇଥାଏ। ଏହି ରୋଗରୁ ରକ୍ଷା ପାଇବା ପାଇଁ ହେଲେ ରୁମାଲ କିମ୍ବା ମାସ୍କ ଭିଡ଼ିବା ଦ୍ୱାରା ହାତ ଗୋଡ଼କୁ ସାବୁନରେ ଭଲ ଭାବରେ ସଫା ରଖନ୍ତୁ। ଏହିଭଳି ସୁନ୍ଦର ଭାବରେ ଏକେଏସ୍ରେ ସଭାପତି ସୁବ୍ରତ ମହାନ୍ତି ଓ ନିବେଦିତା ମ୍ୟାଡ଼ାମ ଆମ ଗଣମାଧ୍ୟମ ସାହାଯ୍ୟରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି। ଆଉ ଏଠି ଗୋଟେ ବହୁତ ଖୁସି ଲାଗୁଛି, କରୋନା ଭାଇରସ୍ ପାଇଁ ଆମେ କିଛି ଆୱାରନେସ୍ କରିପାରୁଛୁ। ଏଇଟା ଗୋଟେ ଆମ କଟକର ରେଲୱେ ଷ୍ଟେସନ୍ରେ ଆମେ ପ୍ରୋଗ୍ରାମଟା କରୁଛୁ। ପ୍ରାୟ ମୁଁ ଜାଣିବାରେ କେହି ପ୍ରାୟ ଏଇ ଟାଇପ୍ର ଭାଇରସ୍ ଆକ୍ଟିଭିଟିଜ୍ ଆୱାରନେସ୍ ପ୍ରୋଗ୍ରାମ କେହି କରିନାହାନ୍ତି। ଆଉ ଆମେ ଏଠି ଯେତେବେଳେ ପ୍ରଥମେ ଆସିଥିଲୁ, ଫାଷ୍ଟ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ କଟକ ସିଆର୍ପିଏଫ୍ର ସାର୍ଙ୍କ ସହିତ କନ୍ସଲ୍ଟ କଲୁ, ତ ସେମାନେ ଡାଇରେକ୍ଟ ଆମକୁ କହିଦେଇଥିଲେ ନାଇଁ ଆସନ୍ତୁ। ସେମାନେ ବି ଆମକୁ ବହୁତ କୋଅପରେଟ୍ କଲେ। ଆଉ ମୁଁ କହିବା ପାଇଁ ଚାହୁଁଛି, କରୋନା ଭାଇରସ୍ ଗୋଟେ ଆମର ଦେଶବ୍ୟାପୀ ବହୁତ ବଡ଼ ଇସ୍ୟୁ ହୋଇଯାଇଛି ବର୍ତ୍ତମାନ। ସେଥିପାଇଁ ଆମେ କିଛି ଡିଷ୍ଟ୍ରିକ୍ଟ ୱାଇଜ୍ ଲୋକମାନେ ଯେଉଁଟାକି ଏଇଟା ସୋସିଆଲ୍ ମିଡ଼ିଆ ଗ୍ରୁପ୍, ସୋସିଆଲ୍ ମିଡ଼ିଆ ଥ୍ରୁରେ ଆମେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ବି ଚାହୁଁ, କରୋନା ଭାଇରସ୍ ଗୋଟେ ଦେଶବ୍ୟାପୀ ବହୁତ ବଡ଼ ଇସ୍ୟୁ। ସେ ଜିନିଷଟାକୁ ଆମେ ସତର୍କତା ହେଇ ଦୂରେଇଲେ ଆମଠାରୁ କରୋନା ଭାଇରସ୍ ଦୂର ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହାତ ପେଟ ହ୍ୟାଣ୍ଡୱାସ୍ରେ ଧୁଅନ୍ତୁ, ଆଉ କିଛି ମାସ୍କ ୟୁଜ୍ କରନ୍ତୁ, କିଛି ଡିଷ୍ଟାନ୍ସ ମେଣ୍ଟେନ୍ ବି କରନ୍ତୁ ଲୋକମାନଙ୍କ ଠାରୁ। ଆଉ ବାହାରକୁ ଯେତେବେଳେ ଆପଣ ଯାଉଛନ୍ତି, କାହା ସାଙ୍ଗରେ ହାତ ମିଶାନ୍ତୁନି, ଆଉ ନାକରେ ମୁହଁରେ ହାତ ଲଗାନ୍ତୁନି। ଘରକୁ ଆସିଲା ପରେ ଆପଣ ହାତ ଡେଟଲ ହ୍ୟାଣ୍ଡୱାସ୍। କଟକରୁ ଅଶୋକ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଆମମାନଙ୍କ ମଧ୍ୟରେ ସାମାନ୍ୟ ସଚେତନତା ହିଁ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ସହ ଆମକୁ ସୁରକ୍ଷିତ ରଖିବ। ଆସନ୍ତୁ ଏନେଇ ସଚେତନତାକୁ ବ୍ୟାପକ କରିବା, ସଚେତନ ହେବା, ସୁରକ୍ଷିତ ରହିବା। ରାଜ୍ୟ ସରକାରଙ୍କର ସରପଞ୍ଚକୁ ଗୁରୁଦାୟିତ୍ୱ ଦେଇଛନ୍ତି। କରୋନା ଭୂତାଣୁ ରକ୍ଷା ପାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ପଞ୍ଚାୟତରେ ଗତକାଲି ରାତିରେ ସୋରଣରେ ବୁଲୁଥିବା ଦେଖିବାକୁ ମିଳିଛି। ଏହି ପ୍ରଚାର ଗାଡ଼ି ଯାହା ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ପଞ୍ଚାୟତରେ ଏକ ଅଟୋ ବୁଲୁଥିବା ଦେଖିବାକୁ ମିଳିଛି। ଏହି ପ୍ରଚାର ବିଷୟରେ ଶୁଣିବା ପାଇଁ ଜନସାଧାରଣଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ସଚେତନତା ପାଇଁ ହାତ ଧୋଇବା, ମାସ୍କ ପିନ୍ଧିବା, ସଭାପତିରେ ଯୋଗ ନ ଦେବା, ଏପରି ଅନେକ ସଚେତନତା ବାର୍ତ୍ତା ଶୁଣିବା ପାଇଁ କରୋନା ଭାଇରସରୁ ରକ୍ଷା କେମିତି ମିଳିବ ତାହା ସାଧାରଣ ଲୋକଙ୍କ ମୁହଁରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଚିଲିକା ବ୍ଲକ ପଞ୍ଚୁପାଟିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜରିପଡ଼ା କଳକଳେଶ୍ୱର, ମାନସିକପୁର ଓ ଚଣ୍ଡେଶ୍ୱର ଗ୍ରାମ କଲ୍ୟାଣ ସମିତି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବାଲୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଖୋର୍ଦ୍ଧା ରେଡ୍କ୍ରସ୍ ଶାଖା ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ଭୟରେ ସମସ୍ତେ ଭୟଭୀତ ହେଉଥିବା ବେଳେ ସ୍ଥାନୀୟ ଯୁବକମାନେ ରକ୍ତଦାନ କରିବାକୁ ଭୁଲିନଥିଲେ। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। କରୋନା ଭାଇରସର ସଚେତନକୁ ନଜରରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ମାର୍ଚ୍ଚ ମାସ 31 ତାରିଖ ଯାଏଁ ରାଜ୍ୟର ସମସ୍ତ ବିଦ୍ୟାଳୟ ଛୁଟି ରହିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହାର ପ୍ରଭାବ ମାଲକାନଗିରି ଜିଲ୍ଲା ତଥା ଓଡ଼ିଶାର ଶେଷ ସୀମା ମୋଟୁଠାରେ ଦେଖିବାକୁ ମିଳିଛି। ଆଜିଠାରୁ ସମସ୍ତ ସ୍କୁଲ ବନ୍ଦ ରହିଥିବା ସହ
शिक्षक माने विद्यालय कार्यालय रे उपस्थित रहिथिबा देखिबाकु मिलिछि। एथि सह हॉस्टल रे रहिथिबा छात्र छात्री माने मध्य एही कोरोना प्रति सचेतन रहिथिबा देखिबाकु मिलिछि। शेष हैला मां मणिनागंक पंचदश विश्व शांति महायज्ञ। चलित फाल्गुन मास शुक्लपक्ष तृतीया गुरुवार मार्च 12 तारीख ठारु 14 तारीख पर्यंत मणिनाग सेना और रणपुर जनसाधारण अनुकूल्य उपर मणिनाग पीठ से विश्व शांति महायज्ञ अनुष्ठित होई शनिवार मीन संक्रांति गोधूली समय पूर्णाहुति कार्य अनुष्ठित हो जाई। यज्ञ कमिटी कार्यसूची अनुजाई मार्च 11 तारीख से कलश यात्रा 12 तारीख से यज्ञ आरंभ 13 तारीख से महाशक्ति महायज्ञ और 14 तारीख से पूर्णाहुति कार्य अनुष्ठित होइथिला। किंवदंती अनुजाई मणिनाग पहाड़ शिखर रे नीलमाधवक चकाशिला विश्ववसुक सान भाई विश्ववासव द्वारा प्रतिष्ठित होई मां मणिनाग रूपे पूजा पाउछंती। रणपुर तल मणिनाग पीठ ठारु प्राय 5 किलोमीटर उच्चरे मणिनाग पर्वत शिखर रे एही पीठ रहिछि। हजार हजार श्रद्धालु आज चली चली और गाड़ी मोटर रे पहाड़ उपरक जाई एही विश्व शांति महायज्ञ पूर्णाहुति रे अंश ग्रहण करी मणिनाग को दर्शन करथिले। पंडित गोदावरी शतपथी आचार्य रूपे 15 वर्ष हेला एही यज्ञ करी आसुछंती। रणपुर विधायक सत्यनारायण प्रधान, पूर्वतन विधायक रवि नारायण प्रधान, एनएएससी उपाध्यक्ष प्रियव्रत महाराज, पूर्वतन ब्लॉक चेयरमैन देवाशीष पटनायक, नगर सभापति स्वराज महांती, मनोरंजन षडंगी, दीपक सासमट, दीपक सीट को सहित रणपुर अंचल हजार हजार भक्त पूर्णाहुति समय रे उपस्थित थिले। मणिनाग सेना यज्ञ कमिटी रणपुर जनसाधारण एही यज्ञ रे सहयोग करथिले। एही उपर मणिनाग पीठ को जीवा पाई 5 किलोमीटर रु ऊर्ध्व रास्ता पिचु होइथिले मध्य गार्ड वाल और ड्रेनेज नथिबारु विपद संकुल अवस्था रे रहिछि। पहाड़ उपरे थिबा एही मंदिर स्थल रे पानीय जलर सुविधा नाही कि आलोकीकरण मध्य करा जाय नाही। रणपुर विधायक सत्यनारायण प्रधान आगामी दिन रे गार्ड वाल पानीय जल व्यवस्था विद्युतकरण पांथशाला इत्यादि निर्माण कर जाई मणिनाग पीठ को आगामी दिन रे ओडिसार प्रसिद्ध पर्यटन स्थली रे परिणत करा जीव बोली मत देइछंती। समस्ते रास्ता आई रास्त समस्ते कि गाड़ी चल जहाँ जहाँ सुविधा समस्त माँ का दर्शन करने बहुत लोग समागम होस्ता आस्ते आस्ते आहरी आउ लोक डिमांड रही सैड्रे सैड वाल टी हाँपी तार रास्तार सुरक्षापी लोक टी आउ भल भाव आसपर लोक बहुत समागम हो आज प्राय 20-25 ऊर्ध लोक बर्तमान अच्छा पुणी जी आसा भी दिन सारा चली तेनाली बहुत लोक लक्षाधिक लोक समागम उपर मणिनाग पीठ वैशिष्ट कौन रही उपर मणिनाग पीठ हूँ रणपुर ऐतिह प्रतीक ये विश्ववास समय विश्ववास आम शिला चकाशिला स्थापन होता तेनाली माँ का प्रकृत मूर्ति स्थापन होता जो रविनारायण महापात्र रणपुर गण सामगा उपरमणिनाग पीठ वैशिष्ट कौन लोक मैंने कौन सब उपर मणिनाग पीठ एक पर्यटन क्षेत्र है यार ऐतिह यार परंपरा बहु प्राचीन या चकाशिला क्षेत्र कहते मो मणिनाग पर्वत हूँ कपिल संगीतार 19 अध्याय यह हूँ गुप्त पुरुषोत्तम क्षेत्र ये गुप्त पुरुषोत्तम क्षेत्र एटी विश्ववास विश्ववासव जो दुई भाई थे विश्ववासव एठार नीलशैल ए संगति थिबा ए पर्वत उपरे जो चकाशिला को आसिक उपस्थापन करते स्थापन करते रणपुर प्रथम क्षेत्र को ये हूँ चकाशिला क्षेत्र रणपुर से कह जाए माँ मणिनाग दुर्गांकर अधिष्ठापला जो मणिनाग दुर्गा पाख उपरे आगरे जो चकाशिला अच्छी से चकाशिले
ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସମେତ ଦୁର୍ଗାଙ୍କର ବୀଜମନ୍ତ୍ର ଏଠି ଲିଖିତ ହୋଇଛି। ଇଏ ହେଉଛି ଗୁପ୍ତ ପୁରୁଷୋତ୍ତମ କ୍ଷେତ୍ରର ଏକ ନମୁନା। ଏଠି ଯେତେବେଳେ ରଣାସୁର ଥିଲା, ରଣାସୁର ପରେ ଏଠି ଚକାଶିଳା କ୍ଷେତ୍ର ଆମର ଯେ ବିଶ୍ୱବାସବ ଏଠି ଚକାଶିଳାକୁ କ୍ଷେତ୍ର କଲାପରେ ତାଙ୍କୁ ହେଇଥିଲା ସ୍ୱପ୍ନାଦିଷ୍ଟ ହୋଇଥିଲା ଏଠାରେ ରାଜୁତି କରିବା ପାଇଁ। ସେଥିପାଇଁ ଖ୍ରୀଷ୍ଟପୂର୍ବ 1700 ପୂର୍ବରୁ ଏଠାରେ ଏ ସ୍ଥିତି ଏଠି ରହିଛି। ଏ ଚକାଶିଳା କ୍ଷେତ୍ର ରଣପୁର ମା ମଣିନାଗ ଦୁର୍ଗାଙ୍କର ଏ ପ୍ରସିଦ୍ଧି କ୍ଷେତ୍ରରେ ବହୁ ଲୋକ ସାରା ଓଡ଼ିଶାରୁ କାହିଁକି ସାର ବାହାରୁ ମଧ୍ୟ ଲୋକ ଆସିକରି ଭକ୍ତମାନେ ଆସି ଏଠାକୁ ଆସନ୍ତି ଏବଂ ଠାକୁରାଣୀଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ଇଏ ହେଉଛି ଚକାଶିଳା କ୍ଷେତ୍ର ରଣପୁର, ଇଏ ହେଉଛି ତା'ର ଐତିହ୍ୟ ଏବଂ ଏହାର ପରମ୍ପରା। ଏଠି ଯଜ୍ଞ ହେଇ ଆସୁଛି ବହୁତ ଦିନରୁ, ଏଠି ଯଜ୍ଞ ହେଇ ଆସୁଛି ପ୍ରାୟ 15 ବର୍ଷ ଧରି ଏଠାରେ ଯଜ୍ଞ ପ୍ରତିବର୍ଷ ଯଜ୍ଞ ହେଉଛି। ହଜାର ହଜାର ଲୋକ ଏଠାରେ ଆସୁଛନ୍ତି। ଏଠି ରାସ୍ତା ହେଇଗଲା ପରେ ବିଶେଷ ଭାବରେ ବହୁତ ଲୋକ ଗାଡ଼ି ମଟର ଏଠିକି ଉପରକୁ ଆସୁଛି, ବହୁତ ଲୋକ ଆସୁଛନ୍ତି। ଏ ରାସ୍ତାର ଆହୁରି ଉନ୍ନତିକରଣ ଆବଶ୍ୟକ ରହିଛି। ରାସ୍ତା ଦୁଇପଟେ ଗାର୍ଡୱାଲ୍ କରିବା ପାଇଁ ମୁଁ ଚେଷ୍ଟା କରିଥିଲି ବିଧାୟକ ଥିଲାବେଳେ। ଏ ରାସ୍ତା ନିର୍ମାଣ ପରେ ଗାର୍ଡୱାଲ୍ ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲି, ଆହୁରି ଗାର୍ଡୱାଲ୍ ଅଛି। ଆଗକୁ ଯଦି ଆହୁରି ଆଗକୁ ହେବ, ଆଗକୁ 20 ଫୁଟ ଯଦି ବଢ଼ିଯିବ ତାହେଲେ ଲୋକମାନଙ୍କୁ ସୁବିଧା ହେବ। ଆଗକୁ ଆଉ ସାଇଡ଼୍କି 20 ଫୁଟ ବଢ଼ିଗଲେ ଏ ଅଞ୍ଚଳ ଆହୁରି ଉନ୍ନତ ହେବ ଏବଂ ଆହୁରି ମହିଆନ ହେବ ଏ ମଣିନାଗ ପୀଠ। ଧନ୍ୟବାଦ। ଆରେ ଆପଣ ରଣପୁରର ବିଧାୟକ ଓ ନୟାଗଡ଼ ଯୋଜନା ବୋର୍ଡ ଅଧ୍ୟକ୍ଷ ହିସାବରେ ଆଜି ଏ ଯେଉଁ ମଣିନାଗ ଉପର ମଣିନାଗ ପୀଠରେ ଯେଉଁ ମହାଯଜ୍ଞ ହେଉଛି ଏଠି ଆସି ପହଞ୍ଚିଲେ, ଏଇ ପୀଠର ମହାତ୍ମ୍ୟ ବିଷୟରେ ଏଇ ପୀଠ ଆଉ ଡେଭଲପ୍ କେମିତି ହେଇପାରିବ ଆପଣ ଟିକେ ମତାମତ ଦେବେ? ଆଜି ପ୍ରଭୁ ମା ମଣିନାଗଙ୍କର ଅପୂର୍ବ ଆଶୀର୍ବାଦରୁ ରଣପୁରବାସୀଙ୍କର ସମସ୍ତଙ୍କର ଚେଷ୍ଟା ଆଉ ଉଦ୍ୟମ ଫଳରେ ରଣପୁରବାସୀଙ୍କର ଘରୋଇ ଦେବତା କହିଲେ ନିଶ୍ଚିତ ଗ୍ରହଣୀୟ ହେବ, ଯିଏକି ତାଙ୍କର ଇହକାଳର ଦେବତା ବୋଲି ମଣିନାଗଙ୍କୁ ସମସ୍ତେ ପୂଜାର୍ଚ୍ଚନା କରନ୍ତି। ମା ମଣିନାଗଙ୍କ ପୀଠଙ୍କର ଆଜି ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତ ରଣପୁରବାସୀଙ୍କୁ, ମା ଭଉଣୀମାନଙ୍କୁ, ଯୁବକ ଭାଇମାନଙ୍କୁ, ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମୋର ହୃଦୟ ପ୍ରବେଶରୁ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଏହି ମହାଯଜ୍ଞ ମା ମଣିନାଗଙ୍କର ଅନୁଷ୍ଠିତ ହୋଇସାରିଛି, ଆଜି ତା'ର ସମାପ୍ତ ହୋଇଛି। ମା ମଣିନାଗଙ୍କର ଏହି ଅପୂର୍ବ ଜାଗାକୁ ରଣପୁରବାସୀଙ୍କର ଯେଉଁ ଅହରହ ଉଦ୍ୟମ ସଂଗ୍ରାମ ରହିଥିଲା, ମୁଁ ଯାହା ଶୁଣିଛି ଯେ ରଣପୁର ସହରରୁ ମଣିନାଗ ପାହାଡ଼ ପର୍ଯ୍ୟନ୍ତ ଠିଆ ହୋଇକି ଲାଇନ୍ ହୋଇକି ଠିଆ ହୋଇକି କିଏ ବାଲି ପଥର ସବୁ ଆଣିକି ଜଣକୁ ଜଣେ ଆଣି ଏଇ ମନ୍ଦିର ତିଆରି କରିଥିଲେ। ସେ ଅପୂର୍ବ ସାଧନା ଶ୍ରଦ୍ଧା ସ୍ନେହ ମାଆଙ୍କ ପ୍ରତି ରହିଥିବାରୁ ମାଆଙ୍କର ଅପୂର୍ବ ଆଶୀର୍ବାଦ ସମସ୍ତଙ୍କ ଜନବାସୀ ପାଖରେ। ଆପଣଙ୍କର ଉଦ୍ୟମରେ ଏଇ ଉପର ମଣିନାଗକୁ ରାସ୍ତା ହୋଇଛି ବୋଲି ରଣପୁର ଲୋକ ବିଶ୍ୱାସ କରିଛନ୍ତି, ଦେଖିଛନ୍ତି। ତେଣୁ ରାସ୍ତା ହେଲା, ୟା ଉପରେ ଗାର୍ଡୱାଲ୍ର ଅଭାବ ରହିଛି ଏବଂ ଡ୍ରେନେଜ୍ର ଅଭାବ ରହିଛି, ଏ ଉପର ମଣିନାଗ ପୀଠକୁ ପାନୀୟ ଜଳ ଏବଂ ବିଦ୍ୟୁତ ଆଲୋକର ଅଭାବ ରହିଛି। ଆପଣ ରାସ୍ତା ଅତୀତରେ ଆପଣ ରାସ୍ତା ହିଁ କରିଥିଲେ, ତା ଉପରେ ଆପଣ କୁହନ୍ତି ଯୋଜନା ଉପରେ। ସାଧନା ଆଉ ଉଦ୍ୟମ ଲୋକଙ୍କର ରହିଥିଲା ଏବଂ ସେହି ମାଆଙ୍କର ସେହି ଅପୂର୍ବ ଆଶୀର୍ବାଦରେ ମୁଁ ଯେତେବେଳେ 2009 ବିଧାୟକ ହେଲି, ସମସ୍ତେ ପ୍ରତ୍ୟେକ ଜନସାଧାରଣଙ୍କର ଗୋଟିଏ କଥା ଥିଲା, ମା ମଣିନାଗଙ୍କୁ କିପରି ଆମେ ଗାଡ଼ିରେ ଯାଇପାରିବୁ, ଚାଲିକି ଯିବା ବହୁତ କଷ୍ଟ ହେଉଛି, ହାର୍ଟ ପେନ୍ ହେଉଛି, ଯାଇପାରୁନୁ। ମୁଁ ବି 2-3 ଥର ଆସିଛି, ମୋ ଛାତି ପେନ୍ ହେଲା, ଭାରି କଷ୍ଟରେ ମୁଁ ବସି ବସି ଆସେ। ଆଉ ମୁନା ମୋ ଏବଂ ଜାନୀ ବୋଲି ଆମର ଜାନୀ ମହାପାତ୍ର, ସେ ମୋତେ ଜାନକୀ ମହାପାତ୍ର, ସେ ମୋତେ 2 ଥର ଧରିକି ଆସିଛନ୍ତି ଏଠି, ବହୁତ କଷ୍ଟରେ ଆସେ। ତାକୁ ସେହିଦିନ ଆମେ ଗୋଟେ ପ୍ରତିଜ୍ଞା ସଂକଳ୍ପ ନେଇଥିଲୁ ଯେ ଆମେ ଯେମିତି ହେଲେ ତାକୁ ରାସ୍ତା କରାହେବ। ତେଣୁ ଜାନକୀ ମହାପାତ୍ର ମୋ ଆଉ 4-5 ଜଣ ମୁନା ଷଡ଼ଙ୍ଗୀ
କାଳୁ ବାବା ଆଉ କିଏ କିଏ ସବୁ ଥିଲେ ରଣପୁର ପାଇଁ ଯେଉଁମାନେ ଭଲସେ ଚିନ୍ତା କରନ୍ତି ମୋ ସାଥିରେ ଯାଇଥିଲେ, ଆମେ ପିନାକ ପିନାକ ସଞ୍ଜୁ ଅଜୟ ସବୁ ଯାଇଥିଲେ। ପିନାକ ମିଶ୍ରଙ୍କ ପାଖକୁ ଯାଇକି ଆମର ଏମ୍ପି ଥିଲେ, ତାଙ୍କ ପାଖକୁ ଯାଇକି ଆମେ କହିଥିଲୁ ଭାଇନା କେମିତି ଗୋଟେ ଆମେ ରାସ୍ତା କରିବା, ଏବେ ସରକାରଙ୍କୁ ଦେଇକି କରିବାଟା ସହଜ କଥା ନୁହଁ, ପୁରା ଅହର ଜଙ୍ଗଲ ଅଛି, ଘନ ଜଙ୍ଗଲ ଅଛି, ଜଙ୍ଗଲକୁ କାଟିକି ଗୋଟେ ରାସ୍ତା ଟିକେ କରିବା ପାଇଁ ଆମକୁ ଗୋଟେ ନନ୍ ଅଫିସିଆଲି ପ୍ରାଇଭେଟଲି କରିବାକୁ ପଡ଼ିବ। ତାକୁ ବାହାର କଲା ପରେ ତା'ପରେ ଜଙ୍ଗଲ କିସମ ଅଛି, ତାକୁ ଜଙ୍ଗଲ କିସମକୁ ବାହାର କରିକି ଆମେ ଅନ୍ୟ କିସମ କରିକି ରାସ୍ତା ଠିକ ଭାବରେ କରିବା। ରାସ୍ତା ତ ହେଇଗଲା ନାହିଁ, କିନ୍ତୁ ରାସ୍ତା ବର୍ତ୍ତମାନ ହେଉଛି ପ୍ରଥମଟା। ପ୍ରଥମରେ ଯେଉଁ ଆରମ୍ଭ କଲୁ ଆମେ ପିନାକ ମିଶ୍ରଙ୍କୁ ଯେଉଁ ଯାଇକି କହିଲୁ, ପିନାକ ମିଶ୍ର ଗୋଟେ ଇମିଡ଼ିଏଟ୍ ତାଙ୍କର ଯେଉଁ ଜେସିବି ଗୋଟେ ବଡ଼ ଜେସିବି ଥିଲା ମହିଆ ମିଶ୍ରଙ୍କର, ସାଙ୍ଗେ ସାଙ୍ଗେ ମହିଆ ମିଶ୍ରଙ୍କୁ ଫୋନ୍ କଲେ, ସିଏ ସାଙ୍ଗେ ସାଙ୍ଗେ ଆମକୁ ତାଙ୍କର ବଡ଼ ଜେସିବି ଯେଉଁ ସେଇଟା କ'ଣ କୁହନ୍ତି ଆର ରୋଲର ଥାଇକି ଯେଉଁ ଜେସିବି, ସେଇ ଜେସିବି ଦେଲେ, ସାଙ୍ଗେ ସାଙ୍ଗେ ଏ ବାଟ ରାସ୍ତା ଖୋଲା ହେଲା। ରାସ୍ତା ଖୋଲା ହେଇକି ଆଗ ମରମ ରାସ୍ତାଟେ କରିବା ପାଇଁ ଆମେ ଚିନ୍ତା କଲୁ, କଲାବେଳେ ଫରେଷ୍ଟ ରେଞ୍ଜର ଆସିକି ତାକୁ ବନ୍ଦ କଲେ ଯେ ଆପଣ ଜଙ୍ଗଲକୁ କେମିତି ସଫା କରିପାରିବେନି, ଆମ ପାଖରେ ପରମିଶନ ନାହିଁ, କ୍ଲିୟରାନ୍ସ ଆଣନ୍ତୁ। ତା'ପରେ କହିଲା ଅଭୟ ଜେନା ଥିଲେ ଯେତେବେଳେ, ତାକୁ ମୁଁ ବହୁତ ବୁଝେଇକି ତାଙ୍କୁ କହିଲେ ଆମେ କିଛି ଏଇନେ ଆରମ୍ଭ କରିବୁ, ଆଉ ଟିକିଏ ଖାଲି ଖୋଲୁଛୁ ନା ଏମିତି ଆପଣ ଖୋଲିପାରିବେନି, ଏମିତି କହୁଥାନ୍ତୁ। ବୁଝେଇକି ଏଠୁ ପିନାକ ମିଶ୍ରଙ୍କର ସାହାଯ୍ୟରେ ମାସେ ଖଣ୍ଡେ ସେ ଗାଡ଼ିଟି ରହିଲା, ତାଙ୍କୁ ଆମେ ଖାଇବା ପିଇବାକୁ ଦେଇକି କରିକି ଏଠି ତାଙ୍କୁ ରଖିକି ସେ ରାସ୍ତାଟାକୁ ଖୋଲି ଖୋଲିଲା ପରେ, ତା'ପରେ ଏଠୁ ଦେବୀ ମିଶ୍ର ଥାଆନ୍ତି ଟୁରିଜିମ୍ ମନ୍ତ୍ରୀ, ମହୋତ୍ସବକୁ ତାଙ୍କୁ ଆଣିଥାଏ। ସେ ମହୋତ୍ସବରେ ସେ ଡିକ୍ଲେୟାର କରିକି ଗଲେ ଯେ ମୁଁ ମଣିନାଗଙ୍କ ପାଇଁ ରାସ୍ତା ବିଧାୟକ ଦେଇଛନ୍ତି, ତାକୁ ମୁଁ ନିଶ୍ଚିତ ଚିନ୍ତା କରିକି କରିବି। ଏବଂ ସେ ଆସିଥିଲେ ମଧ୍ୟ ମଝିରେ ଆସିକି ଗୋଟେ ଫଳକ ପୋତିକି ଗଲେ ମୁଁ ଟୁରିଜିମ୍ର ଉପରେ ଗୋଟେ ଘର କରିବି, ସେଥିପାଇଁ ଯେଉଁ ଟିଣ ଘରଟି ହେଇଥିଲା ସେ ଉଡ଼ିଯାଇଛି, ସେ ଘରଟି ବି ଦେବୀ ମିଶ୍ରଙ୍କର ଅନୁଦାନରେ ଟୁରିଜିମ୍ ମନ୍ତ୍ରୀଙ୍କ ଅନୁଦାନରେ ସେ ଘରଟି ହେଇଥିଲା। ତା'ପରେ ଆମେ ପି ଏମ୍ ଜି ଏସ୍ ଦେଇକି ଫରେଷ୍ଟ କ୍ଲିୟରାନ୍ସ କରିକି ରାସ୍ତା କଲୁ, ରାସ୍ତା ହେଇଯାଇଛି। ଏବେ ବଡ଼ ସମସ୍ୟା ହେଉଛି ପାର୍କ ବହୁତ ସୁନ୍ଦର ଭାବରେ ବି ହେଇଛି, ମୋ ସମୟରେ 3 କୋଟି ଟଙ୍କା ସାଙ୍କ୍ସନ୍ ହେଇଥିଲା, ତା'ପରେ ମଧ୍ୟ ଆଉ ପଇସା କିଛି ରବିବାବୁଙ୍କ ସମୟରେ ବି ସାଙ୍କ୍ସନ୍ ହେଇଛି, ହେଇକି କାମ ହେଇଛି। ବିଜୁଳି ଆଉ ପାଣି ପାଇଁ ମଧ୍ୟ ମୁଁ ସାଙ୍କ୍ସନ୍ କରିକି ଯାଇଥିଲି ଫରେଷ୍ଟ କ୍ଲିୟରାନ୍ସ କରିକି, ସେ ବି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବେ ବଡ଼ ସମସ୍ୟା ହେଇଛି ଯାହା ଭାଇନା କହୁଛନ୍ତି ଆମର ସିନିୟର ସାମ୍ବାଦିକ ଆଚାର୍ଯ୍ୟ ଭାଇନା, ସେଇଟା ପ୍ରକୃତରେ ନିହାତି ଦରକାର ଯେ ଗାଡ଼ୁଆ ସମସ୍ତେ କାଳୁବାବୁ ସଚିବ ଯେଉଁମାନେ ଆମେ ଆସୁଥିଲୁ ହେଲେ ଗାଡ଼ିରେ, ସେ କଥାରେ ବି ଆଲୋଚନା କରୁଥିଲୁ ଯେ ଏବେ ନିହାତି ଦରକାର। ଗୋଟେ ଜିନିଷ ସାଧାରଣ ସମସ୍ତେ ଅନୁଭବ କରିଛନ୍ତି, ଗାର୍ଡୱାଲ୍ ଆଉ ଡ୍ରେନେଜ୍ ସମସ୍ତେ ଅନୁଭବ କରୁଛନ୍ତି, ମୁଁ ବି ଆଜି ଚିନ୍ତା ଅନୁଭବ କଲି, ଆର ବର୍ଷ ଯେଉଁ ଆସିଥିଲି ସେ କଥାରେ ବି ମୁଁ କହୁଥିଲି। ତେଣୁ ଇମିଡ଼ିଏଟ୍ ଆମେ ଗାର୍ଡୱାଲ୍ ପାଇଁ ଚିନ୍ତା କରିବା, ରୋଡ଼ ଆଉ ଟିକେ ୱାଇଡ଼୍ କରିବା, ଯେଉଁଠି ରୋଡ଼ରେ ଟିକେ ଅସୁବିଧା ହେଉଛି ଅଫ୍ ହେବାକୁ ତାକୁ କାଟିକି ସାଇଡ଼ୱାଲ୍ ହଁ ଗାର୍ଡୱାଲ୍ ପରା କହିଲି ତା ସହିତ ଗୋଟେ ପାନ୍ଥ ନିବାସର ଆବଶ୍ୟକତା ରହିଛି, ପାନ୍ଥ ନିବାସର ବି ଆବଶ୍ୟକତା, ସେଟା ବି ଆମେ ଆଲୋଚନା କରୁଥିଲୁ ଆସିଲେ ଆମର ଭାଇନା କାଳୁବାବୁ ଆମେ ସବୁ କଥା ହେଉଥିଲୁ ମଧ୍ୟ ଗୋଟେ ପାନ୍ଥ ନିବାସ ଏଠି ହେବା ଦରକାର। ଆଉ ଏଠି ପାର୍କିଂ ପ୍ଲେସ୍ଟା ବହୁତ ବଢ଼ିଆ ଅଛି, ଏମ୍ପିକି କହିକି ଗୋଟେ ଆମେ ହେଲିକପ୍ଟର ଏଠି ପକାଇବା, ଏଠି ଗୋଟେ ମିଟିଂ କରିବା ଜନସାଧାରଣଙ୍କୁ, ସମସ୍ତଙ୍କୁ କହିକି ରଣପୁର ଜନସାଧାରଣଙ୍କୁ କହିକି ଏଠି ଗୋଟେ ସଭା ସାଧାରଣ ସଭା କରିବା, ଏମ୍ପିକି ଡାକିବା, ଯାହା ଯାହା କାର୍ଯ୍ୟକ୍ରମ ଅଛି ତାକୁ କରିବା। ଏଠି ପାନ୍ଥ ନିବାସ କି ଆମର ଯାତ୍ରୀ ନିବାସ କରିବାକୁ କିଛି ଅସୁବିଧା ନାହିଁ, ମୋର ବି ସେ ଶକ୍ତି ଅଛି ତାକୁ କରିବା ପାଇଁ, ଜିଲ୍ଲା ଚେୟାରମ୍ୟାନ୍ ହିସାବରେ ମୁଁ ତାକୁ କରିପାରିବି। ମୁଁ ପ୍ରପୋଜାଲ୍ ଅଲରେଡ଼ି ବି ଦେଇଛି ଜିଲ୍ଲା ପ୍ଲାନିଂ କମିଟି ଚେୟାରମ୍ୟାନ୍ ହିସାବରେ ତାକୁ ଟୁରିଜିମ୍ରେ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଅଲରେଡ଼ି ମୁଁ ପାଣିଗ୍ରାହୀ ଯେଉଁ ମନ୍ତ୍ରୀ ଅଛନ୍ତି ତାକୁ ଅଲରେଡ଼ି ମୁଁ ପ୍ରପୋଜାଲ୍ ଦେଇସାରିଛି। ତ ଆମ ଡେଭଲପମେଣ୍ଟ ବିକାଶର କାମ କରିବା ପାଇଁ ମା ମଣ୍ଡଙ୍କ ପାଇଁ କିଛି ଅସୁବିଧା ନାହିଁ, ତେଣୁ ସମସ୍ତେ ଜନସାଧାରଣ ସମସ୍ତ ଯେଉଁ ମା ମଣ୍ଡଙ୍କର ଭକ୍ତଗଣ ଧନ୍ୟବାଦ ବାଦଲ ଭାଇ। ରଣପୁର ପ୍ରତିନିଧି ଏସ୍ କୁମାରଙ୍କ ସହ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।